କମଳାର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ମାଟିଆଳପଦା ସ୍ଥିତ କମଳାର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ସଭାରେ ଅଧ୍ୟକ୍ଷ ଚିତ୍ତରଞ୍ଜନ ମୁଦୁଲି ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବେ କ୍ରୀଡ଼ା କାର୍ଯ୍ୟକ୍ରମ ଅଧିକାରୀ ମନ୍ମଥ ପଣ୍ଡା ଓ ସରପଞ୍ଚ ବରିତା ପ୍ରଧାନ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଶଙ୍କର୍ଷଣ ଜେନା, ଜୟନ୍ତୀ ଦାସ, ଅଧ୍ୟାପିକ ଜୟାରାଣୀ ଘଡ଼େଇ, ଜ୍ୟୋତ୍ସ୍ନାଞ୍ଜଳି ସାହୁ, କର୍ମଚାରୀ ଗିରିଜାଶଙ୍କର ଦାସ, ସୁନୀଲ ନାୟକ, ଦୁର୍ଗାଶଙ୍କର ଦାସ, ପ୍ରଦୀପ ବୁଗୁଡ଼ାଇ, ରାଜେଶ ପତି, କୃଷ୍ଣ ଶତପଥୀ, ସୋମେନ୍ଦ୍ର ବିଦ୍ୟା, ସତ୍ୟବ୍ରତ ମହାରଣା, ଗୌରୀଶଙ୍କର ଦାସ, ଯୁବନେତା ବିଶ୍ୱଭୂଷଣ ପ୍ରଧାନ ଓ ବିଭୂତି ପତି ଉପସ୍ଥିତ ଥିଲେ। ନୋଡାଲ ଅଧିକାରୀ ଜ୍ୟୋତିର୍ମୟ ପଣ୍ଡା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସାମାଜିକ କାର୍ଯ୍ୟକ୍ରମ ଅଧିକାରୀ ଅମିତ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ଶେଷରେ ବିଧାୟକ ଶ୍ରୀ ପାଣିଗ୍ରାହୀ ନୂତନ ଶ୍ରେଣୀଗୃହକୁ ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।